जय जगन्नाथ साଙ୍ଗମାନେ ଆମ ଗୃହିଣୀ ମାନଙ୍କର ସବୁଦିନ ଚିନ୍ତା ଥାଏ ଯେ ଆଜି ଆମେ କ'ଣ ବନେଇବା ଖାଇବାକୁ। ମୁଁ ସେଠି ବସି ଭାବୁଥିଲି କ'ଣ ବନେଇବି ବୋଲି। ତ କିଛି ବି କରିବାକୁ ତ କିଛି ନଥିଲା, ଘରେ ସରିଯାଇଥିଲା। ସେତିକିବେଳେ ବୋଉ ଆମର ଆଣିଲେ ଶାଗ, କଖାରୁ ଫୁଲ ଆଉ ସୋୟାବିନ ବଡ଼ି। ଶାଗ ବାଛିଦେଲି, ଶାଗ କଖାରୁ ଫୁଲ ବାଛି ସାରିକି ସୋୟାବିନ ବଡ଼ି ତରକାରୀ, ଶାଗ ଭଜା ଭାବିଲି ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ।